କିଏ ସବୁ ରୁହନ୍ତି କହିଲ ଆଗର? ମା, ମୋ ବଡ଼ ବାପା ଆଉ ମୋ ବଡ଼ ଦେଇ, ମୋ ବଡ଼ ଭାଇ, ଜେଜେ ଜେଜେ ଆଉ ଜେଜେମା ଆଉ ଏତେ ଜଣ ରୁହନ୍ତି ନାଇଁ? ସାନ ଝିଅ। ସାନ ଝିଅ ରୁହନ୍ତି ନାଇଁ? ବସ। ଆଉ ତମେ କୁହ ତମ ନାଁ କଣ? ଯାଅ ଯାଅ। ତମ ନାଁ କଣ? ତମ ଘରେ ସବୁ କିଏ ରୁହନ୍ତି? ଆଉ ବଡ଼ ଦିଦି ତିନି ଭଉଣୀ ଏତିକି ସବୁ ରୁହନ୍ତି। ହଁ ବସ। ତମେ ଠାବ ତମ ନାଁ କଣ? ଆଂଶିକା? ହାଉଡ଼ିଆ। ହଉ କୁହ ତମ ଘରେ ସବୁ କିଏ ରୁହନ୍ତି? ହଁ। ହଁ। ସାନ ଜେଜେ କୁନି ଭଉଣୀ ଆଉ ବଡ଼ ଭାଇ ଏତିକି ସବୁ ରୁହନ୍ତି ଘରେ ନାଇଁ କି? ହଉ ବଡ଼ ଭାଇ ଅଛନ୍ତି ନାଇଁ କି? ହଉ ଗୁଡ୍ ଗାର୍ଲ ବସ। ହଉ ତମେ କୁହ ତମ ନାଁ କଣ? ଆନିଶା? ଆନିଶା କିଲାର। ହଉ ତମ ଘରେ କିଏ କିଏ ସବୁ ରୁହନ୍ତି? ଗୁଡ୍ ଗାର୍ଲ।